ସ୍କୁଲ ଗୃହ ନିର୍ମାଣ ଓ ମରାମତି ଦାୟିତ୍ୱ ତୁଲାଇ ପାରୁନି ପଞ୍ଚାୟତରାଜ ବିଭାଗ। ଦୁଇ ବର୍ଷ ହେଲାଣି ବିଭାଗ ପାଖରେ ପଡ଼ିରହିଛି 100 କୋଟି ଟଙ୍କା। ବିଡିଓମାନେ ୟୁସିବି ଦେଇପାରିନାହାନ୍ତି। ଅଜବ କଥା ହେଲା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଦକ୍ଷ ଇଞ୍ଜିନିୟର ଥାଇ ବି ବିଡିଓଙ୍କୁ ଦିଆଯାଉଛି ସ୍କୁଲ ମରାମତିର ଅତିରିକ୍ତ ଦାୟିତ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି 30 ତାରିଖରେ ସମୀକ୍ଷା ହେବ, ଦରକାର ହେଲେ ପଞ୍ଚାୟତରୁ ଫେରାଇ ନିଆଯିବ ଦାୟିତ୍ୱ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଗଣଶିକ୍ଷା ବିଭାଗର ଅଜବ ନୀତି। ନିଜ ବିଭାଗରେ ଅଛନ୍ତି 353 ଜଣ ଇଞ୍ଜିନିୟର, କିନ୍ତୁ ସ୍କୁଲ ଗୃହ ମରାମତି ଦାୟିତ୍ୱ ଦିଆଯାଉଛି ପଞ୍ଚାୟତକୁ। ବିଗତ 2 ବର୍ଷରେ ଏ ବାବଦରେ ଦିଆଯାଇଛି 100 କୋଟି ଟଙ୍କା। ଦେଖନ୍ତୁ ଗଣଶିକ୍ଷା ବିଭାଗର ଏହି ଚିଠି। ଗତ ଜୁନ୍ 5 ତାରିଖରେ ବିଭାଗୀୟ ଯୁଗ୍ମ ସଚିବ ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖିଛନ୍ତି ଏହି ଚିଠି। 2016-2017 ଅନୁଦାନ ପ୍ରାପ୍ତ ହାଇସ୍କୁଲ ପାଇଁ 35 କୋଟି ଓ ଅଣଅନୁଦାନ ପ୍ରାପ୍ତ ହାଇସ୍କୁଲ ଗୃହ ମରାମତି ପାଇଁ ଦିଆଯାଇଛି 15 କୋଟି। ସେପରି 2017-2018 ଆର୍ଥିକ ବର୍ଷ ପାଇଁ ମଞ୍ଜୁର ହୋଇଛି 50 କୋଟି। ଏସବୁ ଅର୍ଥ ବିଡିଓଙ୍କ ଜରିଆରେ ଖର୍ଚ୍ଚ ହେବ, କିନ୍ତୁ ଦୁର୍ଭାଗ୍ୟର କଥା, ଗତ ଆର୍ଥିକ ବର୍ଷରେ ଗୋଟିଏ ବି ୟୁସି ଦେଇପାରିନାହାନ୍ତି ବିଡିଓ। ଏକଥା ଜାଣିବା ପରେ ପଞ୍ଚାୟତିରାଜ ମନ୍ତ୍ରୀ କହୁଛନ୍ତି